ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଅଣ୍ଡା ପଚ୍। ତ ସେଥିପାଇଁ ମୁଁ ଦୁଇଟି ଦେଶୀ ଅଣ୍ଡା ନେଇଛି, ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ତାୱାକୁ ବସାଇ ଦେଇଛନ୍ତି। ତାୱା ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ଆମର ଅଣ୍ଡା ପଚ୍ଟି ବହୁତ ଭଲ ଟେଷ୍ଟି ହେବ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଆମର ତେଲ ଗରମ ହେଇଗଲାଣି। ଆମେ ଏହି ସମୟରେ ଅଣ୍ଡାକୁ ଫଟେଇକି ତାୱାରେ ଦେବା। ଏମିତି ଭାବରେ ଦେବେ ଯେମିତି କେଶର ମଝିରେ ରହିବ ଆଉ ସାଇଡ଼୍ରେ ତା'ର ଯେଉଁ ହ୍ୱାଇଟ୍ ସେଇଟା ହିଁ ରହିବ। ଦେଖନ୍ତୁ, ମୁଁ ଦୁଇଟି ଅଣ୍ଡା ବର୍ତ୍ତମାନ ଫଟେଇକି ଦେଉଛି କେମିତି, ଦେଖନ୍ତୁ। ଦେଖିପାରୁଥିବେ କେତେ ଭଲ ଭାବରେ ଆମର କେଶରଟି ମଝିରେ ରହିଲା। ତ ଅଣ୍ଡାରେ ଆମେ ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହିଁ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଆମେ ଜିରା ଗୁଣ୍ଡ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେବା। ତାପରେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଦେବା, ଯାହାକି ପେଟ ପାଇଁ ବହୁତ ଭଲ ହୋଇଥାଏ। ବର୍ତ୍ତମାନ ମୁଁ କିଛି କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। କିଛି ସମୟକୁ ରଖିବା, ଯେମିତି ଆମର ଅଣ୍ଡାଟି ଭଲ ଭାବରେ ତଳ ଆଡ଼ୁ ହେଇଯିବ। ତ ସେଥିପାଇଁ ଆମେ ଖଡ଼ିକାରେ ହାଲକା ହାଲକା କି ଅଣ୍ଡାକୁ ଉଠେଇବାକୁ ଚେଷ୍ଟା କରିବା। ଆଉ ତଳ ଆଡ଼ୁ ଏହା ଭଲ ଭାବରେ ହେଇଗଲେ ଆମେ ଏହାକୁ ପ୍ଲେଟ୍କୁ ସର୍ଭ କରିବା। ଆପଣମାନେ ଲକ୍ଷ୍ୟ କରିବେ ଯେମିତି ସାଇଡ଼୍ର ହ୍ୱାଇଟ୍ ଅଂଶ ହେଇଯିବ ଆଉ ମଝି କେଶରଟି ହାଲକା ସ୍ମୁଥ୍ ରହିବ। ଆଉ ବର୍ତ୍ତମାନ ତ ଆମର ରେଡ଼ି ହେଇଗଲାଣି ଅଣ୍ଡା ପୋଚ୍। ଆମେ ଏହାକୁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବାହାର ହେଇଗଲା ଆମର ଅଣ୍ଡା ପୋଚ୍। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଅଣ୍ଡା ପୋଚ୍। ଆପଣ